ବିରାଟ ହାତୀ ମୁଣ୍ଡ ସଦୃଶ ପଥର ଏବଂ ହଲିଉଡ୍ ଫିଲ୍ମର ଆଇରନ୍ ମ୍ୟାନ୍ ଏହି ମୁଣ୍ଡ ପଥର ଏହି ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝର ଜିଲ୍ଲାର ଆଉ ଏକ ସୁନ୍ଦର ପଥର, ଯାହା ଆଇରନ୍ ମ୍ୟାନ୍ ହିଲ୍ ନାମରେ ପରିଚିତ, ଏବଂ ଅନ୍ୟଟି ହାତୀ ମୁଣ୍ଡ ପଥର ସଦୃଶ ଏକ ସୁନ୍ଦର ପଥର। ଏହି ପଥର କେନ୍ଦୁଝର ଟାଉନ୍ ଠାରୁ 38 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଢେଙ୍କିକୋଟ ଠାରୁ ଏହାର ଦୂରତା ମାତ୍ର 3-4 କିଲୋମିଟର ଦୂର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଆହୁରି ଅନେକ ଲୁଚାଇ ରହିଛି ପ୍ରଦର୍ଶନସ୍ଥଳ। ତେବେ ଚାଲନ୍ତୁ ଦେଖିବା ଏହି ନୂତନ ସୁନ୍ଦର ଜାଗାକୁ ୟୁଟ୍ୟୁବରେ ପ୍ରଥମ ଥର ପାଇଁ। ଗୁଗୁଲ ମ୍ୟାପ୍ରେ ଏହି ଜାଗାର ନାମକରଣ ଆଇରନ୍ ମ୍ୟାନ୍ ହିଲ୍ ରୂପେ ଦର୍ଶାଯାଇଛି। ଏହି ଜାଗାରେ ବିଭିନ୍ନ ଆକୃତିର ପଥର ଅବସ୍ଥିତ ଅଛି, କିନ୍ତୁ ମୁଖ୍ୟ ଆକର୍ଷଣ ହଲିଉଡ୍ ଫିଲ୍ମର ଆଇରନ୍ ମ୍ୟାନ୍ ପରି ଏକ ସୁନ୍ଦର ପଥର। ବର୍ଷା ରାଣୀର ଆଗମନ ପଥର ଆଢ଼ୁଳରେ ଦେଖନ୍ତୁ ସେହି ଆଇରନ୍ ମ୍ୟାନ୍ ପଥରର ସୁନ୍ଦର ଦୃଶ୍ୟ।
ଗୁଗଲ୍ ମ୍ୟାପ୍ରେ ଏହି ଜାଗାକୁ ଟମକା ବା ଟମକାନି ଦର୍ଶାଯାଇଛି, କିନ୍ତୁ ଲୋକାଲ୍ ଲୋକଙ୍କ କହିବା ଅନୁସାରେ ଏହାକୁ ଟାଙ୍କିଆ ପାହାଡ଼ ବୋଲି କହିଥାନ୍ତି। ଏଠି ଅଲେଖ ମହିମା ଯଜ୍ଞ ମଧ୍ୟ ଅନୁଷ୍ଠିତ ହୁଏ। ଆଇରନ୍ ମ୍ୟାନ୍ ହିଲ୍ ପର୍ବତ ପାଖରୁ ଦେଖାଯାଉଥିବା ଆଉ ଏକ ସୁନ୍ଦର ପଥର, ଯାହାକି ହାତୀ ମୁଣ୍ଡ ସଦୃଶ, ଏହା ଖଣ୍ଟଘର ଏରିଆରେ ଅବସ୍ଥିତ। ଆପଣ ଦେଖୁଛନ୍ତି ଖଣ୍ଟଘର ଟୁଲୁ ପ୍ଲାଜା। ଏହି ଟୁଲୁ ପ୍ଲାଜାରୁ ବାମ ଦିଗରେ ଅବସ୍ଥିତ ଏହି ଦୁଇଟି ସୁନ୍ଦର ପଥର, ଟାଙ୍କିଆ ତମକାନି ପଥର ଏବଂ ଆଇରନ୍ ମ୍ୟାନ୍ ହିଲ୍ ପଥର। ପଥର ତଳେ ଏକ କସର ଅବସ୍ଥିତ। ତେବେ ଚାଲନ୍ତୁ ଚଢ଼ିବା ଏହି ଟାଙ୍କିଆ ହାତୀମୁଣ୍ଡ ପଥର ଉପରକୁ। ପଥର ଉପରକୁ ଚଢ଼ିବା ପାଇଁ କୌଣସି ରାସ୍ତା କିମ୍ବା ସିଡ଼ିର ସୁବିଧା ନାହିଁ, ତେଣୁ ଆପଣ ଦେଖିକି ଚଢ଼ିବେ, ନହେଲେ ଜୀବନଟା ଟପଗିନା ଚାଲିଯିବ। ହାତୀ ମୁଣ୍ଡ ସଦୃଶ ପଥର ଏକ ବିରାଟ ପଥର। ଏହି ପଥରକୁ ଯିବା ପାଇଁ କୌଣସି ରାସ୍ତାର ସୁବିଧା ନଥିବାରୁ ଆପଣ 70 ଡିଗ୍ରୀ କିମ୍ବା 80 ଡିଗ୍ରୀ, ବେଳେବେଳେ ଏହା 90 ଡିଗ୍ରୀ ସିଧା ତଟଣାରେ ଉଠିବା ପାଇଁ ପଡ଼ିବ। କଷ୍ଟସାଧ୍ୟ ପଥର ଉଠିଲା ପରେ ଆପଣ ଉପରେ ଦେଖିବା ପାଇଁ ପାଇବେ ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ। ପଥର ଉପରେ ପ୍ରାୟ ଅଧିକାଂଶ ଜାଗାରେ ପାଣି ସଂଗୃହିତ ରହିଛି। ଏହି ଜାଗାରେ ବର୍ଷା ଦିନେ ଯେତିକି ପାଣି ସଂଗୃହିତ ହୋଇ ରହିଛି ପ୍ରାୟ 2 କେତେ ହାତୀ ଗାଦି ପଡ଼ିବେ।
ଚାଲନ୍ତୁ ଦେଖିବା କିଛି ଡ୍ରୋନ୍ ସର୍ଟ୍ସ ଏହି ପଥରର। ଏହି ପଥର ଦୂରରୁ ଦେଖିଲେ ହାତୀ ମୁଣ୍ଡ ସଦୃଶ ଦେଖାଯାଏ। ହାତୀ ମୁଣ୍ଡ ଉପରେ ଯେଉଁ ରହିଥିବା ଦୁଇଟି ପଥର ଏହାର ଉଚ୍ଚତା ପାଖାପାଖି 40 ଫୁଟ। ଏହି ଜାଗାରେ ଅଷ୍ଟମୀରେ ଗୋଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ପଥର ଚଢ଼ିବା ପାଇଁ ସହଜ ସାଧ୍ୟ ହୋଇନଥିବାରୁ ଆପଣ ବିନା ସେଫ୍ଟିରେ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁନି। ପାଖରେ ଥିବା ପର୍ଯ୍ୟଟନ ସ୍ଥଳ ସିତାବିଞ୍ଜ ଏବଂ କାଞ୍ଝାରି ଡ୍ୟାମ୍। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହି ବ୍ଲଗ୍ରୁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।